ଆଜିର କିଶୋରୀମାନଙ୍କୁ ଏବଂ ମୋର ଏଠାରେ ଉପସ୍ଥିତ ଦିଦିମାନଙ୍କୁ ସମସ୍ତଙ୍କୁ ପ୍ରଥମେ ସ୍ୱାଗତ। ଯେହେତୁ ଏଠି ବହୁଳ ପରିମାଣରେ ଏକାଠି ହୋଇଥିବାରୁ, ଆଜି ଆମେ କ'ଣ ପାଇଁ ଏକାଠି ହେଇଛେ ପ୍ରଥମେ କହିବି, ତାପରେ ଆମେ ଆଗକୁ କାର୍ଯ୍ୟକ୍ରମ ବଢ଼େଇବା। ଖାଲି ଆସିକି ଆମେ ଗୋଟେ ଫଟୋ ଉଠେଇଦେବା, ଫଟୋ ଛାଡ଼ିଦେବା ତ ଆମର କାର୍ଯ୍ୟକ୍ରମଟା ସଫଳ ହେବ ନାହିଁ। ତେଣୁକରି ଆମେ ଆଜି ପ୍ରକୃତରେ କାହିଁକି ଏକାଠି ହେଇଛେ, ପ୍ରାୟ ସେକ୍ଟରର ଦିଦିମାନେ ଏବଂ କିଶୋରୀମାନେ ଆମେ ଏଠି ଏକାଠି କ'ଣ ପାଇଁ ହେଇଛି? କାରଣ ଆମର 29 ମେ ମାସ ସବୁର ଦିବସ ପିଲେ ପାଳନ କରାହେଉଛି। ପିତୃ ଦିବସ, ଭାତୃ ଦିବସ, ସାଙ୍ଗ ଦିବସ, ମାନେ ବିଭିନ୍ନ ପ୍ରକାରର ଦିବସ, ସବୁଦିନ ଗୋଟେ ଗୋଟେ ଖାଦ୍ୟର ପଖାଳ ଦିବସ, ସବୁ ଦିବସ ପାଳନ ହେଉଛି। ବର୍ତ୍ତମାନ ନୂଆ ପାଳନ କରାହେଉଛି, ଏଇଟା ହେଉଛି ବିଶ୍ୱ ଋତୁସ୍ରାବ ଦିବସ। ଆମେ ସମସ୍ତେ ଲାଜ କରୁଛେ ଏ ଜିନିଷଟା କହିବା ପାଇଁ, କିନ୍ତୁ ଏଇଟା ବର୍ତ୍ତମାନ ସରକାର ୟାର ଗୋଟେ ମଧ୍ୟ ଦିବସ ବାହାର କଲେ, ଯେଉଁଟାକୁ କୁହାଯାଉଛି ବିଶ୍ୱ ଋତୁସ୍ରାବ ଦିବସ। ବିଶ୍ୱ ଋତୁସ୍ରାବ ଦିବସ ଆମର ଆମେ ଆଜି ପାଳନ କରୁଛେ, କାରଣ ଆମକୁ ଏଇଟା 29 ମେ ଏଇଟା ପାଳନ କରିବାର ଦିନ, 29 ମେଟା ଦିନ। କିନ୍ତୁ ଆମକୁ ଯେହେତୁ କୁହାହେଲା ପାଳନ କରିବାକୁ, ଆମେ ଆଜିର ଦିବସରେ, ବର୍ତ୍ତମାନ ଶନିବାର ପଡ଼ୁଛି, ସବୁ କିଶୋରୀମାନେ ମଧ୍ୟ ଆମେ ଶନିବାର ଏକତ୍ରିତ ହେଉଛେ। ସବୁ ଦିଦିମାନେ କିଶୋରୀମାନଙ୍କୁ ନିଶ୍ଚିତ ଭାବରେ କିଛି କିଛି ପରିମାଣରେ କିଛି କିଛି କଥା କହୁଛନ୍ତି। ଆମେ କିଛି କିଛି ଋତୁସ୍ରାବ ବିଷୟରେ ଜାଣିଛେ ଏବଂ ଏଇ ଋତୁସ୍ରାବ କ'ଣ ଆମେ ଭଲ ଭାବେ ଜାଣିଛେ। ଏ ଦିନ ସବୁ ବର୍ଷ 29 ମେରେ ପାଳନ କରାଯିବ। ତାହେଲେ କେଉଁ ଦିନ ପାଳନ କରାଯିବ ବର୍ଷର ପିଲାମାନେ? କେଉଁ ଦିନ ପାଳନ କରାଯିବ? 29 ମେରେ ହେଲା ତ। ଆଚ୍ଛା, ଏଇ ଋତୁସ୍ରାବଟା କ'ଣ ଆମେ ସମସ୍ତେ ଜାଣିଛେ, ଫିର୍ ବି ମୁଁ ଟିକେ ଖାଲି କହିଦେଉଛି। ଆମର ଯେତେବେଳେ ଜଣେ କିଶୋରୀ ଯୌବନ ପ୍ରାପ୍ତ ହୁଏ, ଯୌବନ ମାନେ ତାକୁ କିଏ କିଏ 12 ବର୍ଷରୁ ହେଇଯାଉଛନ୍ତି ଏବଂ କିଏ କିଏ 12 ବର୍ଷ ପରେ ମଧ୍ୟ ହେଉଛନ୍ତି। ତେଣୁକରି ଏଇଟା ହେଲା ମାନେ ଆମେ ଯେଉଁ କହୁଛେ ଯେ ଝିଅଟି ବଡ଼ ହେଲା, ଯେଉଁଟା ଆମ ଖାଣ୍ଟି ଓଡ଼ିଆ ଭାଷାରେ ଝିଅଟିଏ ବଡ଼ ହେଲା ଯେତେବେଳେ ଆମେ ପ୍ରଥମ ପିରିୟଡ଼ ହେଉଛି ବୋଲିକି ଆମେ କହୁଛେ। ତେଣୁକରି କାହାର ପ୍ରଥମେ ଯେଉଁ ପିରିୟଡ଼ ହେଉଛି, କାହାର ଷ୍ଟାର୍ଟିଂରୁ ବି ପେଟ କାଟୁଛି, କାହାର ମୁଣ୍ଡ ବିନ୍ଧା ହେଉଛି, କାହାର ଦେହରୁ ଖୁବ୍ କମ୍ ଯାଉଛି, କାହାର ମାସେ ବନ୍ଦ ହେଇକି ପୁଣି ଯାଉଛି, ଯେଉଁମାନେ ନୂଆ ନୂଆ। କିନ୍ତୁ କିଛି ମାନଙ୍କର ପ୍ରୋବ୍ଲେମ୍ କ'ଣ ଦେଖାଯାଉଛି, ମାନେ ମାସର ଆରମ୍ଭ ହେଲେ କାହାର 2 ଦିନ 3 ଦିନ ଯାଏଁ ଯାଉଛି, କାହାର 8 ଦିନ ଯାଉଛି, କାହାର ବି 15 ଦିନ ଯାଏଁ ଯାଉଛି, ଏବଂ କାହାର କିଛି କମ୍ ପରିମାଣରେ ଯାଉଛି ଏବଂ କାହାର ଅଧିକ ପରିମାଣରେ ଯାଉଛି। ତେଣୁକରି ଆମର ଏଇସବୁ ଯାହାର ପ୍ରୋବ୍ଲେମଟା ମାସକୁ ଥରେ ହେଉଛି, ସମୟରେ ହେଉଛି, ଠିକ୍ ସମୟରେ ଠିକ୍ ତାରିଖରେ ହେଉଛି, ସେ ଜିନିଷଟା ଠିକ୍, ତାହେଲେ ଆମର ସବୁ ଠିକ୍ ଅଛି। ଯଦି କାହାର ପେଟ ବିନ୍ଧା ହେଉଛି, ଏ ମାସରେ ପେଟ ବିନ୍ଧିଲା, ଆର ମାସରେ ଆହୁରି ଅଧିକ ପେଟ ବିନ୍ଧା ହେଉଛି, ମାନେ ଜଣ ଜଣଙ୍କର ପ୍ରୋବ୍ଲେମ୍, କାହାର ଆଣ୍ଠୁ ବିନ୍ଧା ହେଉଛି, ଏଇଗୁଡ଼ାକ ବି ଝିଅମାନଙ୍କ ପରିମାଣରେ ଦେଖାହେଉଛି। ନିଶ୍ଚିତ ଭାବରେ ଆମର କୌଣସିଟି ନା କିଛି ପରିମାଣରେ କମି ରହୁଛି। ତେଣୁକରି ଏ ଜାଗାରେ ଆମେ କ'ଣ କରିବା? ଡାକ୍ତରଙ୍କ ପରାମର୍ଶ ନେବା। ତେଣୁକରି ଆଉ ଅଧିକ କିଛି ଆମର ଆଉ ଜଣେ ଦିଦି କହିବେ, ତେଣୁକରି ତାଙ୍କ କଥାକୁ ଶୁଣିବା। ବର୍ତ୍ତମାନ ମୁଁ ଏତିକି କହୁଛି। ଜୟ ହିନ୍ଦ।